ଆଜି ମାମା ଆଉ ଭାଇନା ଆସି କଟକରେ ପହଞ୍ଚି ଯାଇଛନ୍ତି ଦଶହରା ବୁଲାବୁଲି କରିବା ପାଇଁ। ଏବେ ଆମେ ସମସ୍ତେ ବାହାରିଲୁ ପୁଣି ଥରେ କଟକ ବୁଲିବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଚାଉଳିଆଗଞ୍ଜରେ। ଦେଖନ୍ତୁ, ଯାଉ ଯାଉ ଟିକେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ତାପରେ ଆମେ ମାଆଙ୍କ ଦର୍ଶନ କରି ବାହାରିଗଲୁ କଲେଜ ସ୍କୋୟାର। ଆରେ ଆରେ, କଲେଜ ସ୍କୋୟାରରେ କ'ଣ ଏତେ ଭିଡ଼? ଆରେ, ମୁଁ ଆସିଛି ବୋଲି ବୋଧେ ଭିଡ଼ ହେଇଛି। ଯାବେ, ମେଲୋଡି ହଉଛି ବୋଲି ଭିଡ଼ ଲାଗିଛି। କହିଲା କଣ ନା ମୁଁ ଆସିଛି ବୋଲି ଭିଡ଼ ହେଇଛି। ଆରେ, ଏତେ ସତ କଥାଟା କହିବା କ'ଣ ଦରକାର ଥିଲା? ଆଉ ମୁଁ କିଛି ସମୟ ପାଇଁ ଟିକେ ଖୁସି ହେଇଯାଇଥିଲି। ଆଉ ଛାଡ଼େ, ଆଗକୁ ଯିବା ଚାଲେ। ତାପରେ ଆମେ କଲେଜ ସ୍କୋୟାରରେ ମାଆଙ୍କ ଦର୍ଶନ ସାରି ସିଧା ଚାଲିଲୁ ମଙ୍ଗଳାବାଗ। ସେଠି ମାଆଙ୍କୁ ଦର୍ଶନ କରିସାରିକି ଆମେ ଟିକେ ଷ୍ଟାଇଲ୍ ମାରିଦେଲୁ। ହରିପୁରରେ ମେଢ଼ ଦେଖି ସାରିକି ଆମେ ସିଧା ଚାଲିଲୁ ଦୋଳମୁଣ୍ଡେଇ କିଛି ଖାଇବା ପାଇଁ। ଖାଇବା ଷ୍ଟଲ୍ ସବୁ ଦେଖିକି ଏ ମଣିଷର ଖୁସି ନ କହିଲେ ଭଲ, କିନ୍ତୁ ନ ଖାଉ ପଛେ ସିଏ। ଆମେ ଆମର ପେଟ ପୂଜା ଗୁପଚୁପରୁ ଆରମ୍ଭ କଲୁ। ତାପରେ ଭାଇନା ତାର ରୋଲ୍ ଖାଇଲା ଆଉ ଆମେ ଦି ଭଉଣୀ ଟିକେ ମୋମୋଜ ଆଣିକି ଖାଇଦେଲୁ। ମାମାର ଓଷା ଥିଲା ତ, ସେଥିଲାଗି ସେ ଆଜି କେବଳ ପନିର ଷ୍ଟିକ୍ ଖାଇଲା। ତାପରେ ମାମାକୁ ଆମେ ଖାନନଗରର ଗେଟ୍ ଆଉ ମାଆଙ୍କୁ ଦର୍ଶନ କରି ଘରକୁ ଆସିବା ପାଇଁ ବାହାରିଲୁ। ଆମେ ଘରକୁ ଫେରିଲା ବେଳକୁ ଦେଖିଲୁ ଗୋଟେ ଜାଗାରେ ମେଲୋଡ଼ି ହେଉଥିଲା। ମାମା କହିଲା, ଟିକେ ମେଲୋଡ଼ି ଦେଖିଦେଇକି ଯିବା। ସେଥିପାଇଁ ଆମେ ସେଠି କିଛି ସମୟ ରହିଗଲୁ। ତ ସାଙ୍ଗମାନେ, ଆଜିର ବୁଲାବୁଲି ଏଇଠି ସରିଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟରେ ଆମକୁ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।